नमस्कार अर्गस अपडेट को स्वागत करछु मिचिन में प्रथमे देखिवा हेडलाइंस प्रकाश पाइला युक्त दुई कला और धंदामूलक शिक्षा परीक्षा फल युक्त दुई कलार 98.58% पिला पास प्रथम डिविजन रे पास करिछंती 30510 एसयूएफ सौम्य मृत्युर खोलताड़ पारलाखेमुंडी में क्राइमब्रांच साइंटिफिक टीम थाना अधिकारी घटना संपर्क में आलोचना सौम्यों भाई प्रश्न मृत्युकालीन जमानबंदी बेले कहीं पर रखिला ना पुलिस राज्य में ओबीसी संरक्षण को नहीं बीजेडी मिछर गुमर खोलिले श्रीकांत कहिले पंचायत निर्वाचन में 27% संरक्षण केवल ललिपप ओबीसी को न्याय पाई सरकार सुप्रीम कोर्ट जाई हेले वकिल देना यह केवल षड्यंत्र महांगा डबल मर्डर मामला मंत्री प्रताप जेना खसाई देवाक उद्यम चार्जसीट्रु मंत्री ना हटा घटना को कांग्रेस विरोध सेपटे घटन फेरार विजय बराल पाते सरकारी दरमा स्वर्ग द्वार से शव दाह जिला बाहर लोकों अनुमति 16 मृतकों कोविड नेगेटिव रिपोर्ट देखाई हेब शवदाह महोदधि अस्थि विसर्जन को भी अनुमति प्रधानमंत्री नरेंद्र मोदी बड़ घोषणा अगस्त 14 को विभाजन विभीषिका स्मृति दिवस भाव पाल निष्पत्ति संघर्ष बलिदान को मन पक देश देश में राति पाले देश पाल 75वां स्वाधीनता दिवस दिल्ली में हाई अलर्ट पूरा दिल्ली में जवान छावनी आंटी ड्रोन राडार और सीसीटीवी स्कैनर में लाल किला एथर संपूर्ण खबर प्रकाश पाई युक्त दुई कला धंदामूलक परीक्षा फल उच्च माध्यमिक शिक्षा परिषद कार्यालय में फलाफल घोषणा करिछंती विद्यालय गणशिक्षा मंत्री चलित वर्ष कलारे रेगुलर पास हार 98.58% रही 1,99,366 रेगुलर पिला परीक्षा देते एथिमध्यरु 1,86,685 जन पास करिछंती प्रथम डिविजन रे पास करिछंती 30,510 जन सेपरि द्वितीय डिविजन रे 46,101 एवं तृतीय डिविजन रे 10,074 पास करिछंती 90% रु अधिक रखिछंती 95 जन छात्र छात्री कला एक्स रेगुलर रे परीक्षा देते 27,595 एवं पास करिछंती 7,161 एक्स रेगुलर रे प्रथम डिविजन पाइछंती 2,126 एक्स रेगुलर रे द्वितीय डिविजन 193 द्वितीय तृतीय डिविजन 6,736 पास करिछंते छात्र छात्री माने odisharesults.nic.in रे सेमानको रिजल्ट पाई परिबे कोरोना पई चलित वर्ष परीक्षा बातिल होइथिला एतरो बिना परीक्षा रे रिजल्ट आसीछि कला मंत्रालय को स्रोत एवं पत्र विनिमय पाठ्यक्रम कला वाणिज्य फल जोटा क हमर वर्तमान आमे पुस्तिका उन्मोचन करछे प्रकाश करे जाउछे परीक्षार्थी माने www.odisharesults.nic.in रे वेबसाइट रे निज फलाफल जानपारे और निजर मार्कसीट डाउनलोड करेंगे यही फल प्रत्येक उच्च माध्यमिक विद्यालय साम्स ई स्पेस उपलब्ध हम परीक्षार्थी मैंने हेल्पलाइन नंबर 0674-230-1098 आवश्यक सूचना पाई परीक्षार्थी मानू अल्टरनेटिव असेसमेंट स्कीम अनुजाई मार्क प्रदान करीक्षार्थी मानकर रिजल्ट तथ्य आधारित कौन से त्रुटि थिले संपृक्त परीक्षार्थी उपयुक्त प्रमाण सह निजर अभियोग प्रिंसिपल निकट में 23/8/2021 सुधा दाखल करें प्रिंसिपल उक्त अभियोगर सत्यासत्य जांच करने अभियोग सत्य होते मार्कसीट और अन्यान्य प्रमाणगत दस्तावेज को आटेस्टेड कर फरवर्डिंग लेटर सह परीक्षा नियंत्रकों निकट में स्वतंत्र ईमेल मध्यम 24/8/2021 सुधा दाखल करे ए संक्रांत विज्ञप्ति आज परिषद पक्ष प्रकाश पाए आर्ट स्ट्रीम रेगुलर रिजल्ट नंबर ऑफ कैंडिडेट अपीयर 1,99,363 नंबर ऑफ कैंडिडेट पास्ट
186,685 98.58%। नंबर ऑफ कैंडिडेट पास इन फर्स्ट डिवीजन 30,510 जहाँकि विगत वर्ष 21,925 होता 2020 चलित वर्ष 30,510। नंबर ऑफ कैंडिडेट पास इन सेकेंड डिवीजन 46,101 जहाँकि 2020 25,291। नंबर ऑफ कैंडिडेट पास इन थर्ड डिवीजन 10,074 जहाँकि 2020 88,923। कैंडिडेट सिक्योरिंग अभव 90% संख्या हूँ 95% अभव 90% जोटा कि 2020 90% एक थला। एसएफ सौम्य रंजन मृत्यु मामलार तदंत परालखेमुंडी थाना पहुंचला क्राइमब्रांच सह साइंटिफिक टीम थाना अधिकारी घटना ने आलोचना चली। डीजीपी निर्देश क्रमे तीनजिया क्राइमब्रांच टीम को सौम्य मृत्युर तदंत भार दिखाई। क्राइमब्रांच टीम जड़े डीएसपी रैंक अफिसर जड़े आईईसी और एसआई पाहार अधिकारी रही तदंत क्राइमब्रांच को साजिया फरेन्सिक टीम ए फिजिक्स केमिस्ट्री एक्सपर्ट अग्निशम विभाग अधिकारी रही। सौम्य मृत्युर तदंत को नहीं प्रश्न करिछन्ते तांको भाई। ସେଠି ଜଣେ 95% ପୋଡ଼ିଗଲା, ଏମାନେ ତାକୁ ସୋ କରୁଛନ୍ତି ଯେ ସେ ଏକ୍ସିଡେଣ୍ଟାଲି ପୋଡ଼ିଗଲା ବୋଲି, ଆପେ ଆପେ ସେ ପୋଡ଼ିଗଲା। ତ ଆପେ ଆପେ 95% ଜଣେ ପୋଡ଼ିବ କେମିତି? କାରଣ କିଛି ଉପରିସ୍ଥ ଅଧିକାରୀ ଅଛନ୍ତି ଯେଉଁମାନେ କି ସେମାନଙ୍କର ଅଦୃଶ୍ୟ ଇନଭଲ୍ଭମେଣ୍ଟ ରହୁଛି ଏ କେସ୍ରେ। ତ ସେଥିପାଇଁ ପୋଲିସ ତାର ପ୍ରପର ଇନଭେଷ୍ଟିଗେସନ୍ କରୁନାହିଁ। ପ୍ରଥମରୁ ସେ ରୁମ୍କୁ ସିଲ୍ କଲା ନାହିଁ, ପ୍ରଥମରୁ ପୁଅ ଆଉ ଝିଅର ମୋବାଇଲ କି ସେ ରଖିଲା ନାହିଁ, ତାର ପ୍ରଥମରୁ ସେମାନେ କେସ୍ଟାକୁ ଡାଇଭର୍ଟ କରିଦେଲେ ଏବଂ ତାର ଜମାନବନ୍ଦୀ ନେଇଗଲେ। ଜବାନବନ୍ଦୀ ନେଲା ପରେ ତାକୁ ପଠାଉଛନ୍ତି ଏସ୍ସିବି ମେଡିକାଲ କଟକକୁ ପଠାଉଛନ୍ତି। ପାଖରେ ମାନେ ରଖିଲେ ରାତି 9ରୁ ରାତି 12:30 ପର୍ଯ୍ୟନ୍ତ ପାର୍ଲାଖେମୁଣ୍ଡି ମେଡିକାଲରେ ରଖିଲେ, ଯେଉଁଠିକି କିଛି ଫେସିଲିଟି ନାହିଁ। ବର୍ଣ୍ଣ 95% ଜଣେ ପୋଡ଼ିଯିବ ସେ କ'ଣ ଡକ୍ଟର ସେଠି ଯିଏ ଟ୍ରିଟମେଣ୍ଟ କରୁଥିଲା ତାକୁ କ'ଣ ଧାରଣା ନାହିଁ ଯେ ଆମ ହସ୍ପିଟାଲରେ ଏ ପ୍ରକାର ଫେସିଲିଟି ନାହିଁ ବୋଲି? ସେ କାହିଁକି ସେଠି 3 ଘଣ୍ଟା ପକେଇକି ରଖିଥିଲା ମୋ ଭାଇକି? ତା ଯଦି ସେଠୁ ନ ରଖିକି ଯଦି ତାକୁ ପଠାଇଥାନ୍ତା, ଭାଇଜାକ୍ ପଠାଇଥାନ୍ତା, ତାହେଲେ ସେ ବଞ୍ଚି ଯାଇଥାନ୍ତା। ତାକୁ ନ କରିକି ବରହମପୁର, ବରହମପୁରରୁ ଏସ୍ସିବି, ଏସ୍ସିବିରୁ ଅଶ୍ୱିନୀ, ଏମିତି କରି କରି ବାଟରେ ଆଣିକି ତାକୁ ମାରିମରା ଦେଇଛନ୍ତି। ତ ତେଣୁ ପୁରା ମାନେ ନେଗ୍ଲିଜେନ୍ସି, ଯେତିକି ଅଥରିଟି ଆଧାରରେ ଇନଭଲ୍ଭମେଣ୍ଟ ଅଛି ସମସ୍ତେ ନେଗ୍ଲିଜେନ୍ସି ହିଁ କରୁଛନ୍ତି, ମାନେ ନେଗ୍ଲେକ୍ଟ କରୁଛନ୍ତି ଏ ଜିନିଷ। ଭାରତୀ ଡିଏଫଓ ଆଉ ସେ ରୁଷିଆ 3 ଜଣ ଚକ୍ରାନ୍ତ କରିକି ମୋ ପୁଅକୁ ମାରି ଦେଇଛନ୍ତି। ରାତି 9ଟାରୁ 12ଟା ପର୍ଯ୍ୟନ୍ତ 3 ଘଣ୍ଟା ରହିଲା ପାରଳାଖେମୁଣ୍ଡି ମେଡିକାଲରେ। ସେଠି ଜିଲ୍ଲାପାଳ ଉପସ୍ଥିତ ଥିଲେ, ଏସ୍ପି ଥିଲେ, ଡିଏଫଓ ଥିଲା, ଆଇଆଇସି ଥିଲା, 2 ଜଣ ଆଇଆଇସି ଥିଲେ, ମମତା ରାଣୀ ପଣ୍ଡା ସେ ତାର ରିଲେଟିଭ। ସେ କ'ଣ ପାଇଁ ଏଠି ଆମକୁ ନ ଜଣେଇକି ତାଙ୍କ ପାଖରୁ ଜବାନବନ୍ଦୀ ନେଲେ? ଜଣେ 95% ପୋଡ଼ି ଯାଇଛି, ତାକୁ ଟ୍ରିଟମେଣ୍ଟ କରିବା ଆଗେ ନା ଜବାନବନ୍ଦୀ ନେବେ? ସେ କ'ଣ ମରିଯିବ ବୋଲି ଏମାନେ ଜାଣିଥିଲେ? ସେ ବିଦ୍ୟାଭାରତୀକୁ ଆଗେ ଆରେଷ୍ଟ କରାଯାଉ, ସେ ରୁଷିଆକୁ ଆରେଷ୍ଟ ହେଉ, ଡିଏଫ୍ଓକୁ ଏଠି ସସ୍ପେଣ୍ଡ କରାଯାଉ, ମମତା ପଣ୍ଡାକୁ ସସ୍ପେଣ୍ଡ କରାଗଲେ ତାପରେ ନ୍ୟାୟ ଯାଇକି ନା ଆଇନଟା ନା ତଦନ୍ତ ଠିକ୍ ଭାବରେ ହେଇପାରିବ ବୋଲି ଆମର ଆଶା। ଦେଖନ୍ତୁ, ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଲେ କ୍ରାଇମବ୍ରାଞ୍ଚକୁ ତଦନ୍ତର ଭାର ଦେଇଛନ୍ତି, ନିଶ୍ଚିତ ଭାବରେ ଏହାକୁ ମୁଁ ସ୍ୱାଗତ କରିବି ସୌମ୍ୟରଞ୍ଜନର ଓକିଲ ହିସାବ, ତାଙ୍କ ପରିବାରର ଓକିଲ ହିସାବରେ। କିନ୍ତୁ ଗୋଟେ କଥା ହେଉଛି, ଇଏ ତଦନ୍ତ ମଧ୍ୟ ନିରପେକ୍ଷ ହେବା ଦରକାର। ନିରପେକ୍ଷ ତଦନ୍ତ ପାଇଁ ଯେତେବେଳେ ପର୍ଯ୍ୟନ୍ତ ଡିଏଫ୍ଙ୍କୁ ସେଠାରୁ ଅନ୍ୟତ୍ର ବଦଳି କରା ନଯାଇଛି, ନିରପେକ୍ଷ ତଦନ୍ତ ହୋଇପାରିବ ନାହିଁ। ତ ଏଠି କ୍ରାଇମବ୍ରାଞ୍ଚକୁ ଯେପରି ଭାବରେ ରାଜ୍ୟ ସରକାର ତଦନ୍ତ ଭାର ଦେଲେ, ରାଜ୍ୟ ସରକାର ଯଦି ବାସ୍ତବିକ ଚାହୁଁଥାନ୍ତି ଯେ ଏ କେସ୍ର ପ୍ରକୃତ ଦୋଷୀ ଧରାପଡ଼ୁ, ତାହେଲେ ରାଜ୍ୟ ସରକାର ମଧ୍ୟ ଡିଏଫ୍ଙ୍କୁ ଅନ୍ୟତ୍ର ବଦଳି କରିବା ଦରକାର। କାହିଁକି ନା ଯେଉଁ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ମାନେ ଅଛନ୍ତି, ଯିଏକି ମାନେ ଦେଖିଛନ୍ତି ଡିଏଫ୍ଙ୍କୁ ସୌମ୍ୟରଞ୍ଜନଙ୍କ ଘରକୁ ଯିବା ଆସିବା କରିବାର, ତାଙ୍କ ଉପସ୍ଥିତିରେ, ତାଙ୍କ ଅନୁପସ୍ଥିତିରେ, ଏଗୁଡ଼ା ସମସ୍ତ ପାଇଁ ଯେତେବେଳେ ପର୍ଯ୍ୟନ୍ତ ଡିଏଫ୍ଓ ସେଇ ଜାଗାରେ ଅଛନ୍ତି, ତାଙ୍କର ସମସ୍ତେ ହେଉଛନ୍ତି ସବ୍ଡିନେଟ୍ ଷ୍ଟାଫ୍। ଆଉ ଯେତେ ଷ୍ଟାଫ୍ ରହିଲେ ସେ ସବ୍ଡିନେଟ୍ ଷ୍ଟାଫ୍କୁ କେବେ ବି ମଧ୍ୟ ତାଙ୍କ ଅଫିସର ଏଗେନ୍ଷ୍ଟରେ
जहाँ भी घटना होती है केवी कहे ना तेणु राज्य सरकार जो भाव में घटना घटना मानने केस टी को क्राइम ब्रांच को देले ता सहित डीएफ को अन्यत्र बदली मुझम अनुरोध करुच्ची राज्य सरकार को से डीएफ को अन्यत्र बदली कले केस्र माने निरपेक्ष तदंत हो पार। राज्य में ओबीसी प्रति अवहेला नहीं बीजेडी उपरे बरसिले पूर्वतन केन्द्रमंत्री श्रीकांत जेना। निर्वाचन में बीजेडी 27% ओबीसी और एससीबीसी प्रार्थी देवा प्रसंगे श्रीकांत जेना प्रेसमिट कहले त्रिस्तरीय पंचायत निर्वाचन में 27% संरक्षण दे लॉलीपॉप धराई मुख्यमंत्री। बीजेडी 20 वर्ष शासन भितरे निज सांविधानिक अधिकार वंचित होती ओबीसी वर्ग एने बीजेडी नेतृवृंद षड्यंत्र करबीसी को न्याय देवाई सुप्रीमकोर्ट जाती वकिल देना यह गुरुत्वपूर्ण बोली केवे लिखिना लोकों ध्यान हटावाई सरकार यह सब संरक्षण नाटक करीकांत जेना। देश में ओडिशा एकमात्र राज्य जोंठी ओबीसी छात्र छात्री को संरक्षण दिया जाए ना निकटे नीट्रे संरक्षण देते ओडिशार बहु ओबीसी पिला उपकृत होते ओबीसी को न्याय चाहूले मुख्यमंत्री इस्तफा दे ओबीसी वर्गर जन को मुख्यमंत्री करतु बोली कहले श्रीकांत जेना। बीजेडी ये निष्पत्ति कौन दलियों निष्पत्ति से संपर्क में मुझे चाहे ना मुझे कहवाक चाहे बीजेडी ये घोषणा पर बीजेडी रो मानसिकता ओबीसी मानक प्रति स्पष्ट होई अर्थात गत 20 वर्ष धरी नवीन पटनायक शासन में जेबेठ मंडल कमिशन सारा देश में लागू होई परठारु आज पर्यंत ओबीसी एवं एससीबीसी वर्ग को राज्य में 27% जॉब रिजर्वेशन एवं 27% शिक्षा क्षेत्र रिजर्वेशन को दाबी करी आसला बेले कौनसी ना कौनसी आड़े से माने आकु अवॉइड करछन्ती एवं से रिजर्वेशन को देना एवं से रिजर्वेशन जेते बळे एबे पार्लियामेंट रे डिबेट हला एवं कहा गला बीजेडी पक्षरु जे जेहेतु ओडिशा हाई कोर्ट रे आमर रिजर्वेशन पॉलिसी को स्ट्रक डाउन कले 27% को जेहेतु एम्बार्गो अछि 50% रु अधिक रिजर्वेशन हेई परिबो नाही जो आम 11% 11.25% भितर सीमित रखीचु जॉब रिजर्वेशन एवं शिक्षा क्षेत्र में आदौ दि जाए ना आज पर्यंत आदौ दि जाए ना ओडिशा एकमात्र राज्य सारा समग्र देश में जो ओबीसी छात्र छात्री मान रिजर्वेशन ना सेपटे बीजेडी मिछर गुमर खोली श्रीकांत। गतकाल मंत्री रणेन्द्र प्रताप स्वाई कही ओबीसी संरक्षण मामलें हाइकोर्ट राय को चैलेंज करी ओडिशा सरकार 2017 रे सुप्रीम कोर्ट जाइछंती मामला विचाराधीन रही आज श्रीकांत खुलासा करी सर्वोच्च कोर्ट रे सरकार को वकिल नाहंती 2014 रु आज पर्यंत केंद्र माने राज्य सरकार जाइनाती बोली जो कुआ जाइछि जेटा 26 इन दैट जजमेंट डेटेड 29/6/17 द ऑनरेबल हाई कोर्ट अपेल द जजमेंट डिलीवर्ड बाय द ऑनरेबल ओएटी इन 12/12/2013 इन व्हिच द एससीबीसी एक्ट वाज स्ट्रक डाउन सम पीपल सम लीडर्स हैव रेज्ड दिस मैटर इन डिफरेंट फोरम्स मीनवाइल वी वांट टू बी वेरी क्लियर दैट द स्टेट गवर्नमेंट हैड फाइल्ड द एसएलपी इन द सुप्रीम कोर्ट ऑफ इंडिया ऑन 30/10/2017 चैलेंजिंग द जजमेंट ऑफ हाई कोर्ट भाई एसएलपी नंबर 32905 एंड 32907 ओब्लिक 2017 इट इज स्टिल सब जुडिस इन अपेक्स कोर्ट अपन जदि स्ट्रक डाउन हैला अपन जाउना दि काई कि सुप्रीम कोर्ट को से माने अबे कहिसन जे हमें सुप्रीम कोर्ट रे गोटे एसएलपी दाखल करि एसएलपी अर्थ किसी ना 17 मसीह एसएलपी दे घर बस जाइंस वकिल देना जे तर वकिल थी सी भी नहांती किंतु आपको अर्जेंट मैटर हिसाब से उठेबा कथा ताको वर्तमान सुधा मेंशन करना जे एटा गोटे अर्जेंट मैटर ओडिशार 52% लोक एवं सेमानकर भाग्य निर्भर कर उपरे से कथा को मेंशन करा जाए गत मार्च मासरे सुप्रीम कोर्टर एक बेंच जस्टिस अशोक भूषण नेतृत्व में जोबले सबू राज्य को नोटिस आसला डकगला 50% रु ऊर्ध संपर्क
ଆପଣଙ୍କର ମତାମତ କ'ଣ ଆପଣ ସୁପ୍ରିମକୋର୍ଟକୁ ଜଣାନ୍ତୁ ଏବଂ ସୁପ୍ରିମକୋର୍ଟ ଆଗରେ ଉପସ୍ଥିତ ରୁହନ୍ତୁ। ଯେତେବେଳେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ କହିଲା ଯେ ଆମେ 27% ରିଜର୍ଭେସନ୍ ପରେ ବି 50%କୁ ଟପିକି ମରାଠାମାନଙ୍କୁ ଅଧିକ ରିଜର୍ଭେସନ୍ ଦେବୁ, ସେ ଡିବେଟ୍ ଯେତେବେଳେ ଆସିଲା ସୁପ୍ରିମକୋର୍ଟକୁ, ସେ ସମୟରେ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏକ ପତ୍ର ଲେଖିଲି ଯେ ଏଇ ଏକ ଅପରଚ୍ୟୁନିଟି, ଗୋଲ୍ଡେନ୍ ଅପରଚ୍ୟୁନିଟି, ଆପଣ ଯଦି ଆନ୍ତରିକତା ଅଛି ଓବିସି ରିଜର୍ଭେସନ୍ ସମ୍ପର୍କରେ 27%, ତାହେଲେ ଆପଣ ଯାଆନ୍ତୁ ସୁପ୍ରିମକୋର୍ଟକୁ। ଅନ୍ୟ ସବୁ ରାଜ୍ୟ ଗଲେ, ଓଡ଼ିଶା ସରକାର ଗତ ମାର୍ଚ୍ଚ ମାସରେ ଏ ସମ୍ପର୍କରେ ଗଲେ ନାହିଁ ସୁପ୍ରିମକୋର୍ଟକୁ, କ'ଣ ପାଇଁ ଗଲେନି? ଆଗକୁ ବୁଲେଟିନ୍ ଜାରି ରହିବ, କିନ୍ତୁ ସମୟ ହେଉଛି ବୁଲେଟିନ୍ରେ ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ବହୁ ଚର୍ଚ୍ଚିତ ମହାଙ୍ଗା ଡବଲ ମର୍ଡର ମାମଲାରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଖସାଇ ଦେବାକୁ ଉଦ୍ୟମ। ଚାର୍ଜସିଟ୍ରୁ ମନ୍ତ୍ରୀଙ୍କ ନାଁ ହଟାଯିବା ଘଟଣାକୁ କଂଗ୍ରେସର ବିରୋଧ। ଜାନୁଆରୀ 2 ବିଜେପି ନେତା କୁଳମଣି ବରାଳ ଓ ଦିବ୍ୟ ସିଂ ବରାଳଙ୍କୁ ହତ୍ୟା କରାଯାଇଥିଲା। ଏନେଇ ମହାଙ୍ଗା ଥାନାରେ ଏତଲା ଦେଇଥିଲେ କୁଳମଣିଙ୍କ ପୁଅ ରମାକାନ୍ତ ବରାଳ। ଏଥିରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ 13 ନାଁ ଥିଲା। ତେବେ ଚାର୍ଜସିଟ୍ରୁ ମନ୍ତ୍ରୀଙ୍କ ନାଁ କିଏ ଓ କାହିଁକି ହଟାଇଲା ତାହା ବଡ଼ ପ୍ରଶ୍ନ। ସେପଟେ ଏଫ୍ଆଇଆର୍ରେ ନାଁ ଥିବା ଜଳସମ୍ପଦ ବିଭାଗର କର୍ମଚାରୀ ବିଜୟ ବରାଳ ଫେରାର ଅଛନ୍ତି, ହେଲେ ଏବେ ବି ତାଙ୍କ ଆକାଉଣ୍ଟକୁ ଦରମା ଆସୁଥିବା ଅଭିଯୋଗ କରିଛି କଂଗ୍ରେସ। ମନ୍ତ୍ରୀଙ୍କ ନାଁ ତୁରନ୍ତ ଚାର୍ଜସିଟ୍ରେ ରଖିବା ସହ ପୁନଃ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମହାଙ୍ଗା କଂଗ୍ରେସ ପକ୍ଷରୁ ସାଲେପୁର ଏସ୍ଡିପିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ନେତୃସ୍ଥାନୀୟ ଦଳଗତ ନିର୍ବିଶେଷରେ ଯେଉଁମାନେ ଏ ଲଢ଼େଇରେ ସାମିଲ ହେଉଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବା ସହ ମୁଁ ଆଇନର ଶେଷ ପର୍ଯ୍ୟନ୍ତ ଯିବି। ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ, ମନ୍ତ୍ରୀର ନାଁ ଏଫ୍ଆଇଆର୍ରେ ନ ଯୋଡ଼ିବା ପର୍ଯ୍ୟନ୍ତ ଆମେ ଶାନ୍ତିରେ ରହିପାରିବୁନୁ। ଏବଂ ଆମେ ଆପଣଙ୍କ ମାଧ୍ୟମ ଦ୍ୱାରା ପୋଲିସ ପ୍ରଶାସନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ ଆମ ଜୀବନ ପ୍ରତି ଏବେ ବି ବିପଦ ଅଛି, ଆମ ପ୍ରତି ଅଛି, ଏବଂ ଯେଉଁମାନେ ଏଥିରେ ଆକ୍ୟୁଜ୍ ଅଛନ୍ତି ତାଙ୍କ ପରିବାର ପ୍ରତି ମଧ୍ୟ ମନ୍ତ୍ରୀଙ୍କ ତରଫରୁ ଅଛି। ତେଣୁ ମନ୍ତ୍ରୀ ଏଥିରେ ସମ୍ପୂର୍ଣ୍ଣ ଇନଭଲ୍ଭ, ଡାଇରେକ୍ଟଲି ଇନଭଲ୍ଭ, ସେ ତାଙ୍କୁ କାହିଁକି କଟାଗଲା ସେଥିରେ ଆମେ ଏଇ କଥା ଆଜି କହିଲୁ ଏବଂ ଆମେ ଲେଖି ମଧ୍ୟ ଦେଇଛୁ। ଯଦି ଆକୁ ତଦନ୍ତ ଠିକ୍ ଭିତରେ ପୂର୍ଣ୍ଣ କରାଯାଏ, ଏକ ବଡ଼ ଧରଣ ଆନ୍ଦୋଳନ କରାଯିବ, କୋର୍ଟକୁ ମଧ୍ୟ ଯିବୁ ଏବଂ ଆନ୍ଦୋଳନକୁ ଯିବୁ। ଯେପର୍ଯ୍ୟନ୍ତ ମାନ୍ୟବର ମନ୍ତ୍ରୀ ଏଥିରେ ଆକ୍ୟୁଜେସନ୍ ଧାରା ନ ପଡ଼ିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ସେ ଯେଉଁ ଉତ୍ଥାପନ କରିଥିଲେ ଯେ ପ୍ରକୃତ ଭାବରେ ସେଟା ତଦନ୍ତ ହେଇନି ବା 161 CRPC ଷ୍ଟେଟମେଣ୍ଟ ଯେଉଁ ହେଇଛି ଠିକ୍ ଭାବରେ କରାଯାଇନି, ଏବଂ କେତେ ଲୋକଙ୍କୁ ମାନେ ତାଙ୍କର ଫୋନ୍ ନମ୍ବର ମଧ୍ୟ ଟ୍ରାକ୍ କରାଯାଉ, ସେ ବାବଦରେ ମୁଁ ତାଙ୍କଠୁ ପଚାରିଲି ଏବଂ ସେ ଅନୁସାରେ ଇନକ୍ୱାରୀ ରିପୋର୍ଟ ଦେବି। ଆସନ୍ତା 16 ଜିଲ୍ଲା ବାହାର ଓ ରାଜ୍ୟ ବାହାର ମୃତକଙ୍କ ପାଇଁ ଖୋଲିବ ସ୍ୱର୍ଗଦ୍ୱାର। ମୃତକଙ୍କ ସହ ସର୍ବନିମ୍ନ 10 ସମ୍ପର୍କୀୟ ଆସିପାରିବେ ସ୍ୱର୍ଗଦ୍ୱାର। ମୃତକଙ୍କ ନେଗେଟିଭ୍ ରିପୋର୍ଟ ଦେଖାଇବା ସହ ଶବଦାହ କରାଯିବା ନେଇ ପ୍ରଶାସନ ତରଫରୁ ନିଷ୍ପତ୍ତି ହୋଇଛି। ସେହିପରି ଶବଦାହ ପରେ ମହୋଦଧିରେ ମଧ୍ୟ ମୃତକଙ୍କ ଅସ୍ଥି ବିସର୍ଜନ କରିପାରିବେ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନୂଆ SOP ଜାରି ହୋଇଛି। ସ୍ୱର୍ଗଦ୍ୱାର ବର୍ତ୍ତମାନ ହେଉଛି କେବଳ ପୁରୀ ଜିଲ୍ଲାର ଯେଉଁ ନନ୍ କୋଭିଡ୍ ଡେଥ୍ ଯେଉଁମାନଙ୍କ ଡେଡ଼୍ ବଡ଼ି ଥିଲା ସେମାନଙ୍କ ହିଁ କ୍ରିମେସନ୍ ପାଇଁ ଆଲାଉଡ଼୍ ଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ ପୁରୀ ଜିଲ୍ଲାର ଯେଉଁ ପଜିଟିଭ୍ କେସେସ୍ ସଂଖ୍ୟା ଆସ୍ତେ ଆସ୍ତେ ଯେହେତୁ କମିଲାଣି, ସେଥିପାଇଁ ଆମେ ବର୍ତ୍ତମାନ ହେଉଛି ବାହାର ଜିଲ୍ଲା ଯେଉଁମାନଙ୍କ ନନ୍ କୋଭିଡ୍ ଡେଥ୍ କେସେସ୍ ସେଇମାନଙ୍କ କ୍ରିମେସନ୍ ପାଇଁ ଆଲାଉ କରୁଛୁ, ଏବଂ ସେଥିରେ ମ୍ୟାକ୍ସିମମ୍ ମୋତେ 10 ଲୋକ, କାରଣ ଯେହେତୁ ଗୋଟେ ଲିମିଟେଡ଼୍ ଏରିଆ ରହିଛି ସେଥିପାଇଁ ଆମେ 10 ଲୋକକୁ ଆଲାଉ କରୁଛୁ। ଏମାନେ ସେମାନେ ରେଡ଼୍ ପଡ଼ିଆ ସହିତ 10 ଆଲାଉ କରୁଛୁ, ଏବଂ ଯେଉଁମାନେ ବି ତାଙ୍କର ଆଣିବେ ସେମାନେ ନନ୍ କୋଭିଡ୍ ଡେଥ୍ ସଂକ୍ରାନ୍ତୀୟ ପ୍ରମାଣପତ୍ର ଧରିକି ଆସିଥିବେ। ତେଣୁକି ଯେଉଁମାନଙ୍କୁ ରାଜ୍ୟ ବାହାର ବା ଆମର ଜିଲ୍ଲା ବାହାର ଯେଉଁମାନଙ୍କର ବି ଯେଉଁ କୌଣସି ନନ୍ କୋଭିଡ୍ ଡେଥ୍ର ତାଙ୍କର କ୍ରିମେସନ୍ ପାଇଁ ସ୍ୱର୍ଗଦ୍ୱାରକୁ ଆସିବେ, ସେମାନେ ନନ୍ କୋଭିଡ୍ ଡେଥ୍ ସମ୍ପର୍କୀୟ ସେମାନେ ପ୍ରମାଣପତ୍ର ଧରି ସ୍ୱର୍ଗଦ୍ୱାରକୁ ଆସିପାରିବେ। ଆମର 16 ଏହା ଇମ୍ପ୍ଲିମେଣ୍ଟ ହେବ, ତେଣୁ 16 ପରେ ହିଁ ଏ ଜିନିଷ ହେଉଛି ସମସ୍ତେ ଡେଡ଼୍ ବଡ଼ି ଆଣିପାରିବେ। ଭାଙ୍ଗିଗଲା ମଲାଗୁଣି ବ୍ୟାରେଜ୍ ଗେଟ୍, ଏବେ ଭଙ୍ଗା ଗେଟ୍ ଦେଇ ନଦୀ ପାଣି ତଳମୁଣ୍ଡରେ ପହଞ୍ଚୁଛି। ଶୁଖିଲା ନଦୀ ଏବଂ କେନାଲକୁ ନେଇ ଚିନ୍ତାରେ ରହିଛନ୍ତି ହଜାର ହଜାର ଚାଷୀ। ଖୋର୍ଦ୍ଧା ରାମେଶ୍ୱରଠାରେ ଥିବା ମଲାଗୁଣି ନଦୀ ଉପରେ ଟାଙ୍ଗି ଓ ପୁରୀ ଜିଲ୍ଲାର ପ୍ରାୟ 80 ଗାଁର ଚାଷୀ ନିର୍ଭର କରିଥାନ୍ତି। ମାତ୍ର ନଦୀ ଉପରେ ନିର୍ମାଣ ହୋଇଥିବା ବ୍ୟାରେଜ୍ର 7 ଗେଟ୍ ଭାଙ୍ଗି ଯାଇଥିବାରୁ ଜଳ ନିଷ୍କାସନ ହୋଇଯାଉଛି, ଫଳରେ କେନାଲ ଦେଇ ଜମିକୁ ପାଣି ମାଡ଼ିପାରୁନି। ବ୍ୟାରେଜ୍ରେ ସମୁଦାୟ 9 ଗେଟ୍ ଥିବାବେଳେ ଏଥିରୁ ଅନ୍ୟ 3 ଗେଟ୍ ଦୁର୍ବଳ ରହିଛି, ଫଳରେ ଚାଷ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ବ୍ୟାରେଜ୍ର ରକ୍ଷଣାବେକ୍ଷଣ ଅଭାବରୁ ବ୍ୟାରେଜ୍ଟି ଆଜି ଗେଟ୍ ଭାଙ୍ଗିଯାଇଛି, ତେଣୁ ଗେଟ୍ ଯେତେବେଳେ ଭାଙ୍ଗିଗଲା ଏ କର୍ମଚାରୀମାନେ ସେଥିପାଇଁ ଦାୟୀ, ଆଉ ବିଭାଗୀୟ ଅଧିକାରୀ ମାନେ ସମ୍ପୂର୍ଣ୍ଣ ଦାୟୀ। ତାର ରଙ୍ଗ ହେଉନି, ତାର ଗ୍ରୀସ୍ ନାହିଁ, ଯେତେବେଳେ ଆମେ ପଚାରିଲା ବେଳକୁ ଆମକୁ ତ ସରକାର ଦେଉନାହାନ୍ତି, ଆମେ କ'ଣ କରିବୁ?
ତେଣୁ ଡିଗି ରହିଲେ ସେ ଜଙ୍କ ଖାଇକି ନିଶ୍ଚିତ ଭାଗି ତୁରନ୍ତ ୟାର ଯଦି ପଦକ୍ଷେପ ନ ନେବେ ଆମେ ଚାଷୀ ତରଫରୁ ଆମେ ନିଶ୍ଚିତ ଆନ୍ଦୋଳନ କରିବୁ, ଚାଷ କାମ ଛାଡ଼ିଦେବୁ ପଛେ ସେଠି ଯାଇ ବ୍ୟାରେଜ୍ ଆନ୍ଦୋଳନ କରିବୁ। ଫନି ସମୟରେ ଏଇଟା ଅତ୍ୟଧିକ ପବନ ଯୋଗୁଁ ସେଇଟା କିଞ୍ଚିତ ବ୍ୟାଣ୍ଡ ହୋଇଯାଇଥିଲା, ତାକୁ ଆମେ ଅପରେସନ୍ କରୁନଥିଲୁ, ନ କରିକି ସେଇଟାକୁ ରିପ୍ଲେସ୍ କରିବା ପାଇଁ ଓସିସିକୁ ଦିଆହେଇଛି ଅର୍ଡ଼ର। ଓସିସି ଏଇଟାକୁ ମନସୁନ୍ ପରେ ପରେ ସେ କାମ ଆରମ୍ଭ ହୋଇଯିବ, ତିନିଟା ଜାଗା ଗେଟ୍ ରିପ୍ଲେସ୍ ହୋଇଯିବ। ନା ଏଇଟା ତ ଆପଣ ଜାଣିଛନ୍ତି କୋଭିଡ଼ ଯୋଗୁଁ ଅକ୍ସିଜେନ୍ ସିଲିଣ୍ଡର ସେମାନଙ୍କୁ ମିଳିଲା ନାହିଁ, ଆମେ ତାକୁ ପତା କରିଛୁ। ଯେହେତୁ ଅକ୍ସିଜେନ୍ ସିଲିଣ୍ଡର ମିଳିଲାନି, ଏ କାମଟା ଫେବ୍ରିକେସନ୍ କାମ ଟିକିଏ ଡେରି ହେଲା, ଆଉ ବର୍ତ୍ତମାନ ଯେହେତୁ ପାଣି ଚାଲିଛି ତେଣୁ ସେ ଜାଗାକୁ ଗୋଟେ ଆପ୍ରୋଚ୍ କରିବା ପାଇଁ ସୁବିଧା ହେବ ନାହିଁ। ଆଉ ମନସୁନ୍ ପରେ ଆପ୍ରୋଚ୍ଟା କରିଦେଇକରି ଆମେ ତାଙ୍କୁ କହିବୁ ସେମାନେ ଲଗେଇବେ। ଏହାର ଏକମାତ୍ର ବାଟ ହେଉଛି ଇଟ୍ସ ଆନ୍ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ହୋଇଯାଇଛି ଯେ ଇଲ୍ଡ କରିଯାଇଛି ଗେଟ୍ଟା, ତେଣୁ ତାକୁ ରିପେୟାର କରାଯିବ ଇମିଡ଼ିଏଟଲି। ଆମେ ସେଇଟାକୁ ବନ୍ଦ କରିକି ରିପେୟାର କରିବୁ, ରିପେୟାର କରିକି କେତେ କ୍ୱିକ୍ଲି ତାକୁ ରିପେୟାର କରିସାରିଲା ପରେ ପାଣିଟାକୁ ରେଷ୍ଟୋର କରିବୁ ଟୁ ଦ କେନାଲ୍ସ, ସେଇଟା ହେଉଛି ମୁଖ୍ୟ। ରିପେୟାର ତ ଏବେ ହୋଇପାରିବନି, ଏବେ ବନ୍ଦ କରିଦେଇକି ଆଗ ପାଣିଟାକୁ କେମିତି ରେଷ୍ଟୋର କରିପାରିବୁ ଟୁ ଦ କେନାଲ୍, ଦ୍ୟାଟ୍ ୱିଲ୍ ସି, ଆମେ ସେଇଟାକୁ ଦେଖିବା। ତାପରେ ମେଣ୍ଟେନାନ୍ସ ଆକ୍ସେସିବଲ୍ ଆସିଲା ପରେ ଓସିସିକୁ ତ ଦିଆଯାଇଛି କରିବା ପାଇଁ, ଯଦି ଟିମ୍ ଇଜ୍ ୱାର୍କିଂ ସେମାନେ ଆସିଲା ପରେ କାମ ହେବ। ଅଗଷ୍ଟ 19-22 ଯାଏ ହେବ ବିଜେପିର ଜନ ଆଶୀର୍ବାଦ ଯାତ୍ରା। ସମଗ୍ର ଦେଶରେ ଲୋକଙ୍କ ପାଖକୁ ଯିବେ ନୂଆ ଦାୟିତ୍ୱ ଗ୍ରହଣ କରିଥିବା କେନ୍ଦ୍ରମନ୍ତ୍ରୀ। 212 ସଂସଦୀୟ କ୍ଷେତ୍ରକୁ ଯାଇ 142 ଦିନ ବୁଲିବେ। ଓଡ଼ିଶାରେ ମଧ୍ୟ ଆୟୋଜିତ ହେବ ଜନ ଆଶୀର୍ବାଦ ଯାତ୍ରା। ଅଗଷ୍ଟ 19 ଭୁବନେଶ୍ୱର ଆସିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। 6 ଲୋକସଭା କ୍ଷେତ୍ର ଓ 7 ଜିଲ୍ଲାରେ ଜନ ଆଶୀର୍ବାଦ କାର୍ଯ୍ୟକ୍ରମ ହେବ। 19 ଦୁଇ କେନ୍ଦ୍ରମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ଯିବେ। ପୁରୀରୁ ଫେରିବା ପରେ ବିଜେପି କାର୍ଯ୍ୟାଳୟରେ ସ୍ୱାଗତ କରାଯିବ। କଟକ ଭୁବନେଶ୍ୱରର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଧର୍ମେନ୍ଦ୍ର ପ୍ରଧାନ। 20 ଓ 21 ରେଳମନ୍ତ୍ରୀଙ୍କ କୋରାପୁଟ, ନବରଙ୍ଗପୁର, ଭବାନୀପାଟଣାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। 22 ଭବାନୀପାଟଣାରୁ ବଲାଙ୍ଗୀର ଯିବେ। ସନ୍ଧ୍ୟାରେ ବଲାଙ୍ଗୀରରୁ ଭୁବନେଶ୍ୱର ଫେରିବେ ରେଳମନ୍ତ୍ରୀ। ମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସୁପରିଚାଳନା ପାଇଁ ଟିମ୍ ଗଠନ କରିଛି ରାଜ୍ୟ ବିଜେପି। ସେପଟେ ଓବିସି ସଂରକ୍ଷଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଗୋଲକ ମହାପାତ୍ର। ଓବିସି ସଂରକ୍ଷଣ ବିଲ୍ ପାସ୍ ଐତିହାସିକ ଏବଂ ମନ୍ତ୍ରିମଣ୍ଡଳରେ ଓବିସି ବର୍ଗର ମନ୍ତ୍ରୀଙ୍କୁ ସ୍ଥାନ ଦେଇ ପ୍ରଧାନମନ୍ତ୍ରୀ ମୋଦି ଉଦାହରଣ ସୃଷ୍ଟି କରିଥିବା କହିଛନ୍ତି ଗୋଲକ ମହାପାତ୍ର। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଜୀ, ଏ ଦୁଇ ଜଣ ଯାକ ଆସିକରି 19 ଦିନ ଭୁବନେଶ୍ୱରରେ ବିମାନବନ୍ଦରରେ ସକାଳେ ପହଞ୍ଚିବେ। ସେଠୁ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟିର ଓଡ଼ିଶାର ନେତୃମଣ୍ଡଳୀ ତାଙ୍କୁ ସେଠୁ ସ୍ୱାଗତ କରିବେ। 419 କିଲୋମିଟର ବ୍ୟାପୀ ଯାତ୍ରା, 115 ସ୍ଥାନରେ ବିଭିନ୍ନ ପ୍ରକାରର ଜନ ଆଶୀର୍ବାଦର କାର୍ଯ୍ୟକ୍ରମ, ଏଥିରେ 6 ଲୋକସଭା, 7 ଜିଲ୍ଲା କଭର ହେବ ଏବଂ ଏ କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ କେନ୍ଦ୍ର ସ୍ତରରୁ ଓଡ଼ିଶାରେ ଏହାକୁ ପରିଚାଳନା କରିବା ପାଇଁ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ରବି ନାୟକ, ସୀମାଞ୍ଚଳ ଖଟେଇ ଏଇଭଳି ଗୋଟିଏ ଟିମ୍ ଗଠନ କରାଯାଇଛି। ସେ ଟିମ୍କୁ ନେଇକରି ଏଇ ରାଜ୍ୟରେ ଆମର ଏଇ ଜନ ଆଶୀର୍ବାଦ ଯାତ୍ରା ଆସନ୍ତା 19 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଜନସାଧାରଣ ବହୁମାତ୍ରାରେ ଯୋଗ ଦେବା ପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଅବଗତ କରୁ। ଜଗା ବଳିଆଙ୍କ ପରେ ଆସିଲା ସୁଭଦ୍ରା। ଯୋଡ଼ାମୁଣ୍ଡ ବଳିଆକୁ ହରାଇବା ପରେ ଗୁମସୁମ ହୋଇ ବସୁଥିବା ଜଗାର ମୁହଁରେ ହସ। କନ୍ଧମାଳ ଜିଲ୍ଲା ମେଲୁପଡ଼ା ଗାଁର ଯୋଡ଼ାମୁଣ୍ଡରୁ ଅଲଗା ହୋଇଥିବା ଶିଶୁ ଜଗା ବଳିଆଙ୍କ ଘରେ ଏବେ ଖୁସିର ଲହରୀ ହୋଇଛି, କାରଣ ବଳିଆର ବିୟୋଗ ପରେ ଏକୁଟିଆ ହୋଇଯାଇଥିବା ଜଗା ପାଇଛି ସାଙ୍ଗଟିଏ। ତା ପାଇଁ ଖେଳିବା ଓ ବୁଲିବା ପାଇଁ ସାଙ୍ଗ ହୋଇ ଦୁନିଆକୁ ଆସିଛି ନବଜାତ ଭଉଣୀ। ଜଗା ବଳିଆଙ୍କ ବାପା ଭୂୟାଁ କହଁର ଏବଂ ମା ପୁଷ୍ପାଞ୍ଜଳିଙ୍କ ଔରସରୁ ଜନ୍ମ ହୋଇଛି ଝିଅଟିଏ। ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ପୁଷ୍ପାଞ୍ଜଳିଙ୍କ ଗର୍ଭରୁ ଶିଶୁ କନ୍ୟାଟି ଜନ୍ମ ନେଇଛି, ଯାହାକୁ ନେଇ ସାରା ପରିବାରରେ ବର୍ତ୍ତମାନ ବହୁତ ଖୁସିର ଲହରୀ। ଜଗାର ବାପା ଭୂୟାଁ ଏବଂ ଜଗା ସମେତ ସପରିବାର ଏହି ନବଜାତ କନ୍ୟାଟିର ନାଁ ରଖିଛନ୍ତି ସୁଭଦ୍ରା। ଭଉଣୀ ସୁଭଦ୍ରାକୁ କୋଳରେ ଧରି ବେଶ୍ ଖୁସି ଅନୁଭବ କରୁଛି ଭାଇ ଜଗା। ପୂର୍ବ ଅପେକ୍ଷା ଜଗା ଅଧିକ ଖେଳକୁଦ କରିବା ସହିତ ଖାଇବା ପିଇବା ସବୁକିଛି ଠିକ୍ଠାକ୍ କରିପାରୁଛି ବୋଲି ସୂଚନା ମିଳିଛି। କେନ୍ଦ୍ରାପଡ଼ା ରାଜକନିକାରେ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି ଆନ୍ଦୋଳନ। ପ୍ରସ୍ତାବିତ ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରୁଛନ୍ତି ଲୋକେ।
खरस्रोता नदी बचाओ संग्राम समितर आह्वान क्रमे आज पूर्वतन मंत्री विजय महापात्र राजनगर पूर्वतन विधायक अंशुमान महांती घटनास्थल परिदर्शन करिबार कार्यक्रम रही क्षेत्र परिदर्शन पर साधारण जनता समस्या संपर्क में आलोचना करेंगे पर एक सांबादिक सम्मेलन करेंगे बोली सूचना मिली। गुरुवार प्रतिवाद बेले भंगारुजा घटन पुलिस 24 जन को गिरफ्त कर लोकों अभियोग आंदोलन को आसी नथिबा लोकों गिरफ्त कर पुलिस जहां अस्वीकार करिसेंती एसपी प्रतिवाद सत्वे प्रकल्प काम जारी रहिबो बोली खोलाखोली कहिसेंती एसपी। बुर्ला भीमसारे दुई जन शिशु करोना पॉजिटिव चिन्हट होती एने सूचना देखते भीमसार सुपरिंटेंडेंट डॉक्टर लालमोहन नायक आक्रांत थिबा दुई जन शिशु बयस यथाक्रमे 7 मास और 5 वर्ष तबे वर्तमान तंको स्वास्थ्यवस्था ठीक थिबा कहिछि सुपरिंटेंडेंट तबे भयंकर कोविड वार्ड में चिकित्सा चली उभयंकर समस्त अच्छे बुलेटिन को एट रखु नमस्कार।